ଜୟଗୁରୁ। ଜୟ ପ୍ରଥମେ ମାଙ୍କୁ ମୁଁ ଧନ୍ୟବାଦ ଦଉଛି, ଯାହା ହଉ ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମାଙ୍କର ଜୀବନ କାହାଣୀ କହିଥିବାରୁ ସୁନ୍ଦର ଭାବରେ ସେ କଲେ। ଆପଣଙ୍କର ଏତେ ସୁନ୍ଦର ଭାବରେ ଜଗତ ଜନନୀଙ୍କର ସେ ଯୋଉ ଲୀଳାଟା କହିଲେ, ମତେ ପୁରା ଯାହାକୁ କହନ୍ତି ମନ୍ତ୍ରମୁଗ୍ଧ ଅବସ୍ଥା ଥିଲା। ବର୍ତ୍ତମାନ କୃତି ବିଧାନର କର୍ମ ଅଧ୍ୟାୟ 48 ନମ୍ବର ବାଣୀ କଥା ହେଲା, କ୍ଷମା ମାଗି ନେଉଛି। ସେଇ ଠାକୁର କଣ ହେଇଛି ନା, ଏଇ ଯୋଉ ବାଣୀ ଅଛି, ବାଣୀର ମାନେ ମିନିଂ ବହୁତ ଗୁଡା ଆସିବ। ଏତିକି ମୁଁ ବୁଝିଛି, କେବଳ ସେତିକି ଆପଣଙ୍କ ଆଗରେ ଯାହାର ରଖୁଛି। ପ୍ରଥମ କଥା ହେଲା, ଯାହା କିଛି କରୋନା କାହିଁକି ସୁକେନ୍ଦ୍ରିକ ଅର୍ଥନରେ ଉପଚୟୀ କରି ବିହିତ ମିତି ଚଳନରେ ତାକୁ ନିୟନ୍ତ୍ରିତ ଯେପରି କରିବାର ଯାହା କିଛିକୁ ସୁସଙ୍ଗତିରେ ମିଳାଇ ନିଷ୍ପନ୍ନ କରି ମୂର୍ତ୍ତ କରି ବାସ୍ତବାୟିତ କରି ସେ ଦିଗରେ ବେଶ କରି ନଜର ରଖ। ଇଏ ହେଲା ଗୋଟେ ପାର୍ଟ ବାଣୀର। ଆଉ ଗୋଟେ ପାର୍ଟ ହଉଛି, ଆହୁରି କହୁଛି, ଟିକିଏ ସୁସଞ୍ଜିତ୍ସୁ ଦୂରଦୃଷ୍ଟି ନେଇ ଦେଖ, ବେଶ କରି ବିବେଚନା କରି ସେହି କରିବାର ଚଳନରେ କୌଣସି ପ୍ରକାର କ୍ଷତି ଅନୁମିତ ହେଲେ ହିଁ ତାର ନିରାକରଣୀ ପ୍ରତିରୋଧ ସେ କ୍ଷଣି ସୃଷ୍ଟି କରା ହେଉଛି କି ନା, ଯାହା ଫଳରେ ସେଇ କ୍ଷତି ତୁମକୁ କୌଣସି ପ୍ରକାର ହିଁ କ୍ଷତଦୁଷ୍ଟ କରି ତୋଳି ନ ପାରେ, ତାହା ଏତେ ଟିକିଏ ବି ନୁହେଁ। ସେଥିଲାଗି ଏମିତି ଯେଉଁଠି ଯାହା କରଣୀୟ ତାହା କରିବ ହିଁ କରିବ, ତ୍ରୁଟି ଯେପରି ଟିକିଏ ବି ନ ହୁଏ। ଦେଖିବ ଏହି କୃତି ଚଳନ ତୁମକୁ କୃତିତ୍ୱରେ ଗୌରବାନ୍ୱିତ କରି ତୋଳିବ, ବାଧାକୁ ବିନାୟତ ଓ ପ୍ରତିରୋଧ କରି। ପାଣିର ବହୁତ ଗୋଟେ ଯାକୁ କହନ୍ତି ଲମ୍ବା ବାଣୀ। ଏ ବାଣୀର ଠାକୁରଙ୍କର ବାଣୀ ଏମିତି ବି ଅଛି, ଗୋଟିଏ ଗୋଟେ ବାଣୀ ପାଖାପାଖି 14 ପେଜ ବି ଅଛି। ଗୋଟିଏ ବାଣୀ ସେମିତି କଣ୍ଟିନ୍ୟୁ କରୁଛି। ଏଇ ଯୋଉ ବାଣୀର ଯାହା ଗୋଟେ, ଏଇ ବାଣୀର କେବଳ ଆପଣ ଦେଖିବେ 2ଟା ପାର୍ଟ ଅଛି। ଗୋଟେ ପାର୍ଟର ଯାହା ଆପଣଙ୍କର ଯାହା ରହିଲା ବାଣୀର ଗୋଟେ ମାନେ ଯାହା କୁହନ୍ତି ମୋଟାମୋଟି ଅର୍ଥ, ସେ ଅର୍ଥ ହଉଛି ଯେ ଆମେ ଯାହା ବି କରୁ ତାହା ହବା କଥା କଣ ନା ସୁକେନ୍ଦ୍ରିକ ହବା କଥା, ମାନେ ଇଷ୍ଟ କେନ୍ଦ୍ରିକ ହିଁ ହବା କଥା। ଏବଂ ଆମର ଯୋଉ ଚଳନ ତାକୁ ଯେପରି ନିୟନ୍ତ୍ରିତ କରିପାରେ, ଆଉ ତାକୁ ସୁସଙ୍ଗତିରେ ମିଳେଇକିରି କଣ କରିବାକୁ ପଡିବ, ତାକୁ ବାସ୍ତବାୟିତ କରିବାକୁ ପଡିବ, ଯେପରି ଭାବରେ ସେଇ କାମଟା ଠିକ ଭାବରେ ନିଷ୍ପନ୍ନ ହୋଇପାରେ। ସେକେଣ୍ଡ ପାର୍ଟ ଯୋଉ କଥା ହେଲା, ସେଇ କାମଟା କରିବା ଭିତରେ ଆମକୁ ଗୋଟେ କଣ କରିବାକୁ ପଡିବ, ଗୋଟେ ଦୂରଦୃଷ୍ଟି ନେଇକିରି ତାକୁ ଦେଖିବାକୁ ପଡିବ, ବିବେଚନା କରିବାକୁ ପଡିବ ଯେ ସେଇ କରିବାର ଭିତରେ ଯଦି କୌଣସି କ୍ଷତି ଆସିବ, ତାର ନିରାକରଣ ପ୍ରତିରୋଧ କିପରି ହେଇପାରିବ, ସୃଷ୍ଟି ହେଉଛି ନା ନାହିଁ। ସେଇ ଯୋଉ ଯାହା କିଛି ଆସିବ, ବିପଦ ଆସିବ, ତା ପାଇଁ ଆମକୁ କିପରି କ୍ଷତିଗ୍ରସ୍ତ ତାହା ନ କରିପାରେ, ଆଉ ତା ପାଇଁ ଯାହା ବିହିତ କରଣୀୟ, ଯାହା କିଛି କରିବା ଦରକାର, ସେଇଭଳି ଭାବରେ ଆମକୁ କଣ କରିବାକୁ ପଡିବ ନା କାମ କରିବାକୁ ପଡିବ। ଯାହା ଫଳରେ କଣ ହବ ନା ସେ ବିପଦଟା ଆମକୁ କ୍ଷତଗ୍ରସ୍ତ କରି ନ ପାରିବ। ଯଦି ଏଇଭଳି ଭାବରେ ଆମେ ଚାଲିବା, ଏଇ ଯୋଉ କୃତି ଚଳନ ଚାଲିବା, ତାହେଲେ କଣ ହବ, ଆମକୁ କୃତିତ୍ୱରେ ଗୌରବାନ୍ୱିତ ହେବାକୁ ହେବ। ଏହା ହଉଛି ବାଣୀର ଗୋଟେ ମୋଟାମୋଟି ଅର୍ଥ। ଯୋଉ ବାଣୀଟା ଶେଷ ଠାକୁରଙ୍କର ବାଣୀ, ଠାକୁରଙ୍କର ବାଣୀର ପ୍ରତି କଥାରେ ମନେ ରଖିଥିବେ, ସେ ଠାକୁରଙ୍କର ବାଣୀର ଗୋଟିଏ ଅର୍ଥ ହବ ନାହିଁ, କାରଣ ତାର ହଉଛି 2-3 ପ୍ରକାର ଅର୍ଥ ବାହାରିବ। ଏମିତି ହେଇଛି, ଏମିତି ବି କଥା ଅଛି, ମୁଁ ଯାହା ଶୁଣିଛି ଠାକୁରଙ୍କର ଗୋଟେ ବାଣୀର ପାଖାପାଖି 19ଟା ବି ଅଛି, ଆପଣ ଅର୍ଥ ଅଛି ବାହାରିଛି। କିନ୍ତୁ ଛାଡ଼ନ୍ତୁ, ସେଟା ଏଇ ଯୋଉ କଥା, ଏଇ ଯୋଉ ବାଣୀଟା ଆସିଲା, ଏଇ ଯୋଉ ବାଣୀଟା ଆସିଲା, ଏଇ ଯୋଉ ବାଣୀଟାରେ ତାହା ହଉଛି କଣ, ଯୋଉ କର୍ମର ବିଭିନ୍ନ ଆପଣ ବାଣୀ ହେଇଛି, ତାର ଗୋଟେ ପ୍ରକାରର ମାନେ ଗୋଟିଏ ସୁସଙ୍ଗତି ରହିଛି। ଏଇ ଜିନିଷଟା ରହିଛି, ମାନେ ଠାକୁର ବାରମ୍ବାର କହିବା କଥା, ତୁମେ ଯାହା ବି କାମ କର ନା କାହିଁକି, ତାହା ଇଷ୍ଟ କେନ୍ଦ୍ରିକ ହବା ଦରକାର, ଆଉ ତାହା ଠିକ ଭାବରେ ହବା ଦରକାର, ତାକୁ ଠିକ ଭାବରେ ନିଷ୍ପନ୍ନ କରିବା ଦରକାର, ଏବଂ ତା ପ୍ରତି ଯାହା ବିପଦଟା ଆସୁଛି ତା ପ୍ରତି ସାବଧାନ ହୋଇ ଯାହା କିଛି କରଣୀୟ ତାହା କିଛି କରିବା ଦରକାର। ଏଇଟା ହେଲା କଥା। ଏଇ ବିଷୟରେ ତ ବହୁତ ଗୁଡା ଉଦାହରଣ ଅଛି, ବହୁତ ଗୁଡାଏ କଥା ଅଛି, କିନ୍ତୁ ଏଇ ବାଣୀ ପ୍ରତି ଯୋଉଟା ଏକ୍ଜାକ୍ଟଲି ମାନେ ଆପଣଙ୍କର ହବ, ସେମିତି ବି
ଯାହାକୁ କହନ୍ତି ବହୁତ ଖୋଜାଖୋଜି ପରେ କେତେ ଜିନିଷ ମିଳିଛି। ଗୋଟେ ଏଠି ଆପଣଙ୍କର କଥା ମୁଁ କହିବାକୁ ଚାହୁଁଛି ଶ୍ରୀ ଶ୍ରୀ ଠାକୁରଙ୍କର ସମୟର କଥା। ସେଠି ଆପଣଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା କଣ ହେଇଛି ନା ଆପଣଙ୍କର ସେ ହିମାୟତପୁର ଆଶ୍ରମର କଥା। ହିମାୟତପୁର ଆଶ୍ରମରେ ଶ୍ରୀ ଶ୍ରୀ ଠାକୁର କଣ କରୁଛନ୍ତି, ଯେତେବେଳେ ଆସିକିରି ଆପଣଙ୍କର ମେଡିକାଲ ପରୀକ୍ଷା ତ ଦେଇନାହାନ୍ତି, ଶେଷ ପରୀକ୍ଷା ଦେଇନାହାନ୍ତି। ଶେଷ ପରୀକ୍ଷା ନ ଦେଇକି ଚାଲି ଆସିଛନ୍ତି ଯେତେବେଳେ, କାହିଁକି ନା ସବୁ ପରୀକ୍ଷା ଭଲ ହଉଥିଲା। ସେତେବେଳେ ତାଙ୍କ ଯୋଉ ଥିଲା ଠାକୁରଙ୍କର ଗୋଟେ ଥିଲା ଆପଣଙ୍କର ଗୋଟେ ଆପଣଙ୍କର ବାୟୋକେମିଷ୍ଟ୍ରି ଉପରେ ଥିଲା ବିଷୟ ଥିଲା। ସେଇ ସମୟରେ ଯେତେବେଳେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ହେଲା, ଠାକୁର ସେଇ ଆପଣଙ୍କର ଯୋଉ ଆପଣ ଯୋଉ ତାକୁ ଆମେ କହୁଛୁ ଆମେ ଯୋଉ ଭାଇବସ କହୁଛୁ, ସେ ଭାଇରସ ରେ କଣ ହେଲା ନା ଠାକୁର ସବୁ କିଛିର ଯାହା ଉତ୍ତର ଦବା କଥା ଠିକ ଭାବରେ ଦେଲେ। କିନ୍ତୁ ତାଙ୍କର ଯିଏ ଆସିଥିଲା ଏକ୍ସଟର୍ନାଲ ଆସିଥିଲେ, ସେ ଏକ୍ସଟର୍ନାଲ କଣ କଲେ, ଏମିତି ଭାବରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିିନ ର ସବୁ ଅର୍ଥ ଠାକୁର ଦେଲା ପରେ ମଧ୍ୟ ସେ ଭାବିଲେ ଏ ପିଲାଟି ବୋଧେ ମତେ ଟପି ଚାଲିଯିବ। ତେଣୁ ସେ କଣ କଲେ, ଜାଣିଲେ ଏ ପିଲାର ଜ୍ଞାନ ବହୁତ କିଛି ଜ୍ଞାନ। ଏମିତି ଜ୍ଞାନୀ ସେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ତାପରେ ଭାବିଲେ ଆରେ ମୋର ତ ବହୁତ ସୁନାମ ଅଛି, ଯଦି ଏ ପିଲାଟି ମତେ ଟପି ଚାଲିଗଲା ତାହେଲେ ପ୍ରୋବ୍ଲେମ ହେଇଯିବ। ଲୋକ ଭାବିବେ ଆରେ ଏମିତିଆ କଥା ହବ, ନାଇଁ ନାଇଁ ଆକୁ ଜାଣି ଶୁଣି ଫେଲ କରିଦବା। ସେ ଜାଣି ଶୁଣି ତାଙ୍କୁ ଫେଲ କରିଦେଲେ। ସେ ଶ୍ରୀ ଠାକୁର ତାପରେ ସେଇଠୁ ପାଠ ଛାଡିଦେଲେ। ତାପରେ କଣ ହେଲା, ସେ ଠାକୁର ଚାଲି ଆସିଛନ୍ତି, ଆସି ଦେଖିଛନ୍ତି ଗାଁରେ ତାଙ୍କର ଗୋଟେ କ୍ଲିନିକ କରିଛନ୍ତି, ଛୋଟ କ୍ଲିନିକ କରିଛନ୍ତି। ସେଇ କ୍ଲିନିକ ରେ କଣ କରୁଛନ୍ତି, ତାଙ୍କର କାମ ଯେତେବେଳେ ଆପଣଙ୍କର ଷ୍ଟାର୍ଟ କରିଛନ୍ତି ଧୀରେ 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 ଶରୀର ଭଲ କରିବାକୁ ଯାଇ ମନଟାକୁ ଭଲ କରିବାକୁ ଚେଷ୍ଟା କରିଛନ୍ତି। ଦେଖିଲେ ଏଠିକାର ଅବସ୍ଥା ବହୁତ ଖରାପ। ବିଭିନ୍ନ ପ୍ରକାରର କୁସଙ୍ଗରେ ପଡି ଯୋଉ ଆମର କଣ ହେଇଛି ନା ଯୋଉ ଯୁବଗୋଷ୍ଠୀ ଅଛନ୍ତି, ଯାହା ସେ କଣ ଯାହାକୁ କହନ୍ତି ସମ୍ପୂର୍ଣ୍ଣ ଯାହାକୁ କହନ୍ତି ଏକଦମ ଆପଣଙ୍କର ନଷ୍ଟ ହବା ଉପରେ। ତେଣୁ ତାଙ୍କୁ କିପରି ଭାବରେ ତାଙ୍କୁ ଠିକ ଭାବରେ ଆଣିପାରିବେ, ତାଙ୍କୁ କେମିତି ଭାବରେ ଗୋଟାଏ ବାଟରେ ପକେଇ ପାରିବେ, ସେଇଭଳି ଭାବରେ କଥା ହେଲା। କଣ ଭାବିଲେ କଣ କରାଯିବ, ଦେଖନ୍ତୁ ସେ ଠାକୁରଙ୍କ ନିଜ କଥା, ଠାକୁରଙ୍କ ମନେ ରଖିଥାନ୍ତୁ ଠାକୁର ଯୋଉ ବାଣୀ ନିଜେ କହିଛନ୍ତି, ତାକୁ ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ କାମଟା କରିଛନ୍ତି। ଠାକୁରଙ୍କ ପ୍ରତ୍ୟେକ କର୍ମ ହିଁ ତାଙ୍କ ବାଣୀ, ପ୍ରତ୍ୟେକ ବାଣୀ ହିଁ ତାଙ୍କ କର୍ମ ମନେ ରଖିଥାନ୍ତୁ। ସେ ଠାକୁରଙ୍କର ଏଇ ବାଣୀର କଥା କୁହାଯାଉଛି। ସେଇ କଥା ସେ କଣ କରିଛନ୍ତି, ତାକୁ କେମିତି ଭାବରେ ସେ କାମଟାକୁ ନିୟନ୍ତ୍ରିତ କରିବେ, ଯେମିତି ତାକୁ ସୁସଙ୍ଗ ଠାକୁରଙ୍କ ପ୍ରତି କଥାରେ ପ୍ରତି ସଂକଳ୍ପରେ ଥାଏ, ଯାହାକୁ କୁହନ୍ତି ଅକାଟ୍ୟ ଜିନିଷ ଯାହାକୁ କୁହନ୍ତୁ। ସେ ସବୁ କିଛି ସୁସଙ୍ଗତିରେ ପ୍ରତି କଥାକୁ ଗୋଟେ ଯାକୁ ଷ୍ଟେପ ବାଇ ଷ୍ଟେପ ପୁରା એકદમ ମିଳେଇକିରି କାମ କରନ୍ତି। ଆଉ ଠାକୁରଙ୍କର ମାନେ କଥା ଯାହା କାମ ସେଇଆ, ସେମିତି ସଙ୍ଗେ ସଙ୍ଗେ ସେ କଣ କଲେ, ଗଲେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲେ ଏବଂ ଜାଣିଲେ ଯାହା ଯାହା ବିପଦ ତାକୁ ସଙ୍ଗେ ସଙ୍ଗେ ତାକୁ ସାମ୍ନା କରିବାକୁ ଚେଷ୍ଟା ମଧ୍ୟ କଲେ। ତାକୁ ଯାହା କିଛି କରିବା କଥା ତାକୁ ସେ କରଣୀୟ ସମ୍ପୂର୍ଣ୍ଣ ଭାବରେ ଯୋଉ କଥା କେମିତି କଲେ ଦେଖନ୍ତୁ। ଠାକୁର କଣ କରୁଛନ୍ତି, ଯାଇ ସେ ପହଞ୍ଚିଲେ ତାଙ୍କ ଯୋଉ ଯୋଉ ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗରେ ଯିଏ ଆପଣଙ୍କ ଲିଡର, ଆପଣଙ୍କ ଦଳପତି ଯାହାକୁ କୁହାଯାଉଛି, ତାପରେ ଯାଇ ପହଞ୍ଚି ଗଲେ। କହିଲେ ଗୋଟେ କଥା ଅଛି, ତମ ସାଙ୍ଗରେ ମୁଁ ମିଶିବି। ସିଏ କହିଲା ନାଇଁ ନାଇଁ ଏମିତି କଥା ହବନାଇଁ, ତୁ ଗୋଟେ ଭଲ ବ୍ରାହ୍ମଣ ଘରର ପିଲା, ଆଉ ମୁଁ ଶୁଣିଛି ତୁ କଣ ପିଆଜ ରସୁଣ ଖାଉନୁ, ଆଉ ଦେଖିଲାକୁ ମଦ ମାଂସ କିଛି ଖାଉନୁ, ସିଗାରେଟ ଟାଣୁନୁ, କିଛି ତ କରୁନୁ, ଆମ ସାଙ୍ଗରେ କଣ ମିଶିବୁ। ନାଇଁ ନାଇଁ ତୁ ପଳା। ସେ କହିଲେ ନାଇଁ ନାଇଁ ତମେ ଗୋଟେ କାମ କର, ମୁଁ ଯାହା ଖାଏ ନ ଖାଏ ତମର କିଛି ସମ୍ପର୍କ ନାହିଁ, ତମ ସହିତ ମୁଁ ମିଶିବି, ଆଉ ଆଉ ତମେ ଯାହା କରୁଛ ମୁଁ କରିବି, ସେମିତି କାମ କରିବି ଆଉ। ଏମିତି କଥା ହେଇ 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 ସେଠୁ କିଛି ତା ଯୋଉ ଅନ୍ୟମାନେ ସବୁ ଥିଲେ, କହିଲେ ଗୋଟେ କାମ କର ସର୍ଦ୍ଦାର, ତାକୁ ଦେଖିବା, ତାକୁ ଗୋଟେ ଟେଷ୍ଟ ପାଇଁ ତାକୁ କୁହ, ଯଦି ସେ ରାଜି ହେଇଗଲା, ଯଦି ସେ ଟେଷ୍ଟରେ ପାସ୍ କରିଗଲା ତାହେଲେ ଭଲ କଥା। ନା ଟେଷ୍ଟ କଣ, ନା ଠିକ ଅଛି ପ୍ରଭୃତି କହିଲା କଣ ଟେଷ୍ଟ, ନା ଟେଷ୍ଟ ହଉଛି ଏଇଆ, ଦେଖ ସାଗରେ ଗୋଟେ କୂଅ ପାଖରେ ଗୋଟେ ଝିଅଟି ପାଣି କାଢୁଛି ହେଲା। ସେ ଝିଅଟି ଭାରି ବଦମାସ କାମ କରୁଛି, ଆମ କଥା ଶୁଣୁନି, କିଛି କରୁନି ହେଲା। ଆମର ଯୋଉ ଆମର ଜମା ଲାଇନରେ ଆସୁନି, ତାକୁ ଗୋଟେ କାମ କର, ତୁ ତାକୁ ଯାଇକି ଗୋଟେ କେମିତି ବାଟକୁ ଆଣ। ହୁଁ ନା କେମିତି ଆଣିବି, ନା କେମିତି ତମେ ଦେଖିବ, ନା ଆମେ ଏଇଠି କଣ କରୁଛୁ, ଦୂରରେ ଥାଇ କରୁଛୁ, ତତେ ଇଏ କରିବୁ, ଦେଖିବୁ ତୁ କଣ ସେଠି କରିବୁ, ଆଉ ତୁ ପାଖକୁ ଯିବୁ, ଆମେ ଦେଖିବୁ ଯେମିତି ତତେ ସେ ଝିଅଟି ଯେମିତି ହାତ ଧରି ତତେ ଟାଣିକି ନବ, ପାଣି ଦବ, ପାଖରେ ବସେଇବ, ସେମିତି କିଛି କରିପାରିବୁ। କହିଲେ ହଁ କରିପାରିବି, ଏଇ ଗୋଟା କଥା। ସେଠୁ କଣ କଲେ, ତୁ କହିଲେ ଠିକ ଅଛି, ଯଦି ତୁ କରିପାରିବୁ ତାହେଲେ ଯାଇକି ଆମ ସାଙ୍ଗରେ ମିଶିବୁ, ନହେଲେ ନାଇଁ। ନା ହଁ ଠିକ ଅଛି, ତମେ ଏଠି ବସ, ଦେଖ କଣ ହଉଛି ଦେଖ। ନା ଦେଖ, ନା ସେଠୁ ଠାକୁର କଣ କଲେ, ସେଠିକି ଗଲେ,
ଯାଇ ସେଠି ପହଞ୍ଚିଲେ, ଦେଖିଲେ ଝିଅଟି କଣ କରୁଛି, ପାଣି କାଢୁଛି। ଠାକୁର ସେଠି କଣ କଲେ, ଦି ହାତ ଯୋଡିକି କହୁଛନ୍ତି, ମା ମତେ ଟିକେ ପାଣି ମିଳିବ, ପିଇବି। ସେଠୁ ସେ ଝିଅଟି ହଠାତ୍ ମା ଡାକ ଶୁଣି ହଠାତ୍ ଚମକି ଗଲା। ଦେଖିଲା ଜଣେ ଅତି ସୁନ୍ଦର ପୁରୁଷ, ଯୁବକ ଜଣେ କହୁଛନ୍ତି, ହାତ ଯୋଡି ଠିଆ ହେଇଛନ୍ତି। ତାଙ୍କର ସେ ରୂପ ଦେଖିକରି ସେ ଏକଦମ ପୁରା ଇଏ ହେଇଗଲା ଯେ ଏମିତି ଜଣେ ସୁନ୍ଦର ସୁଠାମ ପୁରୁଷ, ସିଏ ଆସି ମତେ ମା ବୋଲି ସମ୍ಬೋଧନ କରୁଛନ୍ତି। ତାପରେ ସେ ମାତୃତ୍ୱ ଭାବ ଜାଗି ଉଠିଲା। ସେ କହିଲା, ବାବା ଆଉ ମୁଁ ତ ଗୋଟେ ହଉଛି କାୟସ୍ଥ ଘରର ପିଲା। ହୁଁ, ଆଉ ତୁମେ ତ ବ୍ରାହ୍ମଣ ପିଲା, ଆଉ ତୁମେ କଣ ମୋ ହାତରେ ପାଣି ପିଇବ? ଠାକୁର କହୁଛନ୍ତି, ମା ତ ମା, ମା ର କଣ ଜାତି ଭେଦ କିଛି ଥାଏ? ବ୍ରାହ୍ମଣ କାୟସ୍ଥ ବୋଲି କିଛି ଥାଏ? ତମକୁ ମୁଁ ମା ଡାକି ସାରିଛି, ତୁମେ ତ ମତେ ଟିକେ ଇଏ କର, ପାଣି ଦିଅ। ନା ବାବା, ଗୋଟେ କାମ କର, ଟିକେ ଆଗରେ ମୋ ଘର ପାଖକୁ ଚାଲ। ହଁ, ସେଇଠି ତମକୁ ପାଣି ଦେବି। ହୁଁ, ଏଟା ଗୋଟେ ଅସନା ଗୋଟେ କଳସୀ ଅଛି। ସେ କଳସୀ ଟିକେ ଭଲ ଭାବେ ତାକୁ ସେ କଣ କଲା, ଧୁଆ ଧୁଇ କଲା, କରିକି ଆଉ ଥରେ ପାଣି ଆଣିଲା, ହାତ ଧରି ଧୀରେ ଧୀରେ ନେଲା। ଏମାନେ ଦେଖିବାରେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ସେ ଝିଅଟି ଯେତେବେଳେ ଆମ ସହିତ କିଛି କଥା ହୁଏ, ରାଗି ମାଗି ଆମକୁ ବହୁତ କଥା କହେ, ଆମକୁ ଚେପ କଙ୍କାରେ ପକାଏ, ଆମକୁ ପୁରା ମାରି ଗୋଡାଏ। ଆରେ ଇଏ କଣ ଯାଉ ଯାଉ କିଛି କଥାବାର୍ତ୍ତା ନାହିଁ, ଝିଅଟି ତାକୁ ଧରିକି ହାତ ଧରି ଟାଣିକି ନେଲାଣି। ସେ ଝିଅଟି ତାଙ୍କୁ ନେଲା, କଣ କଲା, ଘର ସାମ୍ନାରେ ବସେଇଲା। ବସେଇକି ତାଙ୍କୁ କଣ କଲା, କଣ କଲା, ଆଣିକି ଯୋଉ ଆପଣଙ୍କର ପାଣି ଦେଲା। ଠାକୁର ପାଣି ପିଉଛନ୍ତି, କହୁଛନ୍ତି, ମା ଯାହା ହଉ ଶୋଷ ମେଣ୍ଟି ଗଲା ମା। ଆଉ ଏମିତି ମା ମା ଯଦି ଏତେଥର କହିଛନ୍ତି, ସେ ଝିଅଟି ପୁରା ଯାହାକୁ କହନ୍ତି ତାର ମାତୃତ୍ୱ ଭାବ ଜାଗି ଉଠିଲା। ଜାଗି ଉଠି ସିଏ ପୁରା ଅତି ପୁରା ଯାହାକୁ କହନ୍ତି ଭୋ ଭୋ ହେଇ କାନ୍ଦି ଠାକୁରଙ୍କୁ ଧରି ନେଲା। କୁଣ୍ଢେଇ ଧରିଲା, କହିଲା, ବାବା ମୁଁ ଏମିତି ମା ଡାକ କୋଉଠି ଶୁଣିନାହିଁ, ଏମିତି କିଛି କରିନାହିଁ, ଆଉ ମୁଁ କେମିତି ତୁମକୁ ପାଇବି? ତମେ ତ ଏମିତି ପଳେଇବ, ତମେ କୁଆଡେ ଯିବ, ତମକୁ କେମିତି ହବ? ଠାକୁର କହିଛନ୍ତି, ଦେଖ ମା, ମୁଁ ତତେ ମା ବୋଲି କହିଛି, ଆଉ ମନେ ରଖ, ଯେବେ ବି ତୁ ଡାକିବୁ ଏ ପୁଅ ତୋ ପାଖରେ ଆସି ପହଞ୍ଚିବ। ଠାକୁର ମଧ୍ୟ ତାପରେ ଆସି ପହଞ୍ଚିଛନ୍ତି। ସେଠି ଗୋଟେ ଯାହାକୁ କହନ୍ତି ଲମ୍ବା କାହାଣୀ। ତେଣୁ ଦେଖନ୍ତୁ, ଏଇ ସବୁ କାମ କଲା ପରେ ଠାକୁର ଫେରିକି ଆସିଛନ୍ତି। ଏମାନେ ସବୁ ଦେଖିକରି ତାଙ୍କ ସବୁ ନିଶା ଛାଡି ଯାଇଛି ଏକଦମ ପୁରା। ସବୁ କଣ କରୁଛନ୍ତି, ଏକଦମ ପୁରା ହତବାକ ହେଇ ବସିଛନ୍ତି ସେଠି। ଠାକୁର ଆସି ପହଞ୍ଚିଲା ପରେ ଦେଖିଲେ କଣ ହେଇଛି ନା, କାହାରି ପାଟିରୁ କଥା ବାହାରୁ ନାହିଁ। ସମସ୍ତେ ସେମିତି ଚୁପ୍ କରି ବସିଛନ୍ତି। ଆରେ କଣ ହେଲା? ତମେ ତ ଦେଖିଲ, ତମେ ତ ଯାହା କହିଲ, ଦେଖ ସବୁ କଥା କିପରି ଭାବରେ ମୁଁ ଯାଇ ସବୁ କାମ କଲି। ସେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ, ନା ତୁମେ କଣ, ତୁମେ ମଣିଷ ନୁହଁ, ତୁମେ ହିଁ ଭଗବାନ, ନହେଲେ ଏମିତି ଭାବରେ କିଛି ହେଇପାରିବ ନାହିଁ। ତ ତମର କଥା, ଠାକୁରଙ୍କ ସେ କଥା ଶୁଣି ସମସ୍ତେ ତାଙ୍କ ପାଦରେ ଯାହା କହନ୍ତି ଭୂମିଷ୍ଠ ପ୍ରଣାମ କଲେ ଏବଂ କହିଲେ, ଆପଣ ଯାହା ଯେଠୁ କହିବେ ଆମେ ମାନିବୁ। ତୁମେ ଆସିଥିଲ କଣ ପାଇଁ? ଆମ କଥା ମାନିବା ପାଇଁ? ନାଇଁ ନାଇଁ, ଏ କଥା ହେଲା, ଏବେ ତୁମେ ହିଁ ଆମ ସର୍ଦ୍ଦାର, ତୁମେ ଯାହା କହିବ ମୁଁ ସେଇଆ ମାନିବି। ଦେଖନ୍ତୁ କିଭଳି ଭାବରେ କଥା, ଅତି ମାନେ ଠାକୁର ନିଜେ ଯୋଉ କଥା କହୁଛନ୍ତି, କିଭଳି ଭାବରେ ନୀତି ଚଳନରେ ନିଜର ଚଳନରେ କିପରି ଭାବରେ ନିୟନ୍ତ୍ରିତ କରିପାରିଲେ। ସବୁ କିଛି ବାସ୍ତବାୟିତ କରି, ସବୁ କିଛି ନଜର ରଖି କିପରି ଭାବରେ କାମଟା କଲେ ଦେଖନ୍ତୁ। ଏବଂ ସେ ନିଜେ ମଧ୍ୟ ଜାଣିଛନ୍ତି ଏଥିରେ ମଧ୍ୟ କଣ କ୍ଷତି ଆସିପାରେ, କଣ ହେଇପାରେ, କିନ୍ତୁ ସେଇଭଳି ଭାବରେ ଯେତେବେଳେ ଯାଇକି ସେ ମାତୃ ସମ୍ବୋଧନ କରିଛନ୍ତି ସେଇ ଯୋଉ ଝିଅଟିକୁ, ଦେଖନ୍ତୁ ତା ଭିତରେ ସେ ଯୋଉ ଯାହାକୁ କହନ୍ତି ମାତୃତ୍ୱ ଭାବ ଥିଲା ଏବଂ ତା ପଟୁ ଯାହା କ୍ଷତି ଆସିବା କଥା ଥିଲା ତାହା କିଛି ହେଲା ନାହିଁ। ସେ ଓଲଟି କଣ କଲା ନା, ସେଇଭଳି କର୍ମରେ ସହାୟତା କଲା। ଦେଖନ୍ତୁ ସେଇଭଳି ଭାବରେ କିଭଳି ଭାବରେ କାମଟା ଅତି ସୁନ୍ଦର ଭାବରେ ହେଇପାରିଲା। ଏଇ ଯୋଉ ଜିନିଷଟା ଠାକୁରଙ୍କଟା ହଉଛି ନିଜ କଥା। ଦେଖନ୍ତୁ ସେଇଭଳି ଠାକୁର ତାପରେ କଣ କଲେ, ସମସ୍ତଙ୍କୁ ନେଇକରି କୀର୍ତ୍ତନ ମଣ୍ଡଳୀ ଗଢିଲେ ଏବଂ ସେ ଚାଲିଲା ଗୋଟେ କୀର୍ତ୍ତନର ମହାଭାବ ସମାଧି ଯାହାକୁ କହନ୍ତି। ଠାକୁରଙ୍କ ସମାଧି ଭାବ ସେଇଠି ଆସିଲା। ତାପରେ ସେଟା ଚାଲିଲେ ଯାକୁ ଯୋଉଟା କୀର୍ତ୍ତନର ଗୋଟେ ଯୁଗ ଚାଲିଲା ସେଠି ଗୋଟେ। ସମସ୍ତେ ସେଇଭଳି ଭାବରେ ଏମିତି ଭାବରେ ହେଇଗଲେ, ଜଗାଇ ମାଧାଇରୁ ସେମାନେ ହେଇଗଲେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଗୋଟେ ଅଂଶ ଯାହାକୁ କହନ୍ତି। ସେଇଭଳି କଥା। ତେଣୁ ଏଇଠି ହଉଛି ଠାକୁରଙ୍କର କଥା। ଗୋଟିଏ କଥା ରଖୁଛି ଏଠି, ଏଇଟା ହଉଛି ଶ୍ରୀ ବିକାଶ ରଞ୍ଜନ ଭୌମିଙ୍କର କଥା। ବିକାଶ ରଞ୍ଜନ ଭୌମିକ ହଉଛନ୍ତି ସେ ହଉଛନ୍ତି ଆପଣଙ୍କର ବାଂଲାଦେଶର ଲୋକ। ଯେତେବେଳେ ସେ ତାଙ୍କର ଆପଣଙ୍କର ଭାରତ ପାକିସ୍ତାନ ଯୋଉ ଅବସ୍ଥା ହେଇଗଲା ଆପଣଙ୍କର ହେଲା, ସେତେବେଳେ କଣ ହେଲା, ସେତେବେଳେ ସେ ଆପଣଙ୍କର ଭାରତକୁ ଚାଲି ଆସିଥିଲେ। ଚାଲି ଆସି ଠାକୁରଙ୍କ ପାଖରେ କରିଥିଲେ, ରହିଥିଲେ, ଦୀକ୍ଷା ନେଇଥିଲେ। ଦୀକ୍ଷା ନେଲେ 55 ମସିହାରେ ପାଖାପାଖି, କିନ୍ତୁ ଆପଣଙ୍କର ସହପ୍ରତିଷ୍ଠି ପାଇଥିଲେ ପାଖାପାଖି 65 ମସିହାରେ। ଏବଂ ସେ ତାଙ୍କର କର୍ମକ୍ଷେତ୍ର ଥିଲା କଟକ। କଟକରେ ମୁଁ ତାଙ୍କୁ ଦେଖିଛି ପୁରା
ଶେଷ ଅବସ୍ଥା ତାଙ୍କ ସହିତ ବି ମିଶିଛି ଏବଂ ଯାହାକୁ କହନ୍ତି ସେ ତ ଗଲେ 2002ରେ ଗଲେ, କିନ୍ତୁ ସେଥିପାଇଁ ମୁଁ ତାଙ୍କୁ ଦେଖିଛି ଜାଣିଛି। ଏବଂ ତାଙ୍କର ଯୋଉ କଥା ତାଙ୍କର ବି ତାଙ୍କ ନିଜ କଥାଟା ତାଙ୍କର ସେ ଗୋଟେ ଛୋଟିଆ ବହି ଲେଖିଥିଲେ ଅମୃତ କାହାଣୀ, ସେଟା ମଧ୍ୟ ଏବେ ଆଉ ଥରେ ସେକେଣ୍ଡ ଏଡିସନ ହେଇଛି, ସମସ୍ତେ ପଢିବେ ପୁରା। ସେଇ କଥାରେ ସେ ଯୋଉ କଥା ସେ କହୁଥିଲେ ସେଇ କଥାରେ ସେ ବହିରେ ଲେଖିଛନ୍ତି ଯୋଉ କଥାଟା। ସେ କଥାଟା ହଉଛି ଏମିତିଆ ଯେ ସେ କଣ ଥିଲା ନା ହଠାତ୍ ସେ କଣ କରୁଛନ୍ତି 75ତମ ଜନ୍ମ ମହା ମହୋତ୍ସବ ଠାକୁରଙ୍କର, ସେଟା ହଉଛି 1900 ଆପଣଙ୍କର 65 ପାଖାପାଖି ହବ ସମୟରେ ହବ ସେଇ ପାଖାପାଖି ସେଇ ସମୟରେ। ହୁଁ। ସେଇ ସେଇ ମସିହାରେ ପାଖାପାଖି ହେଲା, ସେଇ ସମୟରେ ଗୋଟେ ହେଲା ଯାହାକୁ କୁହନ୍ତି ଡାଇମଣ୍ଡ ଜୁବଲି, ସେଇଭଳି କଥା ହେଲା। ତେଣୁ ସେତେବେଳେ କଣ ହେଲା ନା ବଡ ଉତ୍ସବ, ସେ କଣ କରିଛନ୍ତି ଯାଇଛନ୍ତି, ଯାଇକିରି ବିଭିନ୍ନ କର୍ମରେ ନିଜକୁ ନିୟୋଜିତ କରିଛନ୍ତି। ଠାକୁର ଡାକି ପଚାରୁଛନ୍ତି ଆରେ ତୁ କଣ କରୁଛୁ? ସେ କହୁଛନ୍ତି ଆଜ୍ଞା ମୁଁ ପା ଇଏ ଅଛି ଭାରତ ସରକାରଙ୍କ ଅଣ୍ଡରରେ ଗୋଟେ ଆପଣଙ୍କର ବଡ ଅଫିସ ଅଛି, ତା ନାଁ ହଉଛି ଏଜି ଅଫିସ, ସେଥିରେ ମୁଁ ଅଛି। ଆମର ତାଙ୍କର ଯୋଉ ପୁରୀ ଅଫିସ ଅଛି ସେ ପୁରୀ ଅଫିସ ରେ ମୁଁ ଅଛି। ଠାକୁର କହିଲେ ଆରେ ଆରେ ତୁ ସାଲା ଭାରତ ସରକାରର ଚାକିରି କରୁଛୁ, ଚାକିରିଟା ଛାଡ, ଆଜିଠୁ ମୋର ଚାକିରି କର। ସେ ବୋଧେ ଶୁଣି ପାରିଲେନି, କହିଲେ ଠାକୁର କଣ କହିଲେ? ନା ଆଜିଠୁ ମୋର ଚାକିରି କର। ଯେତେବେଳେ ଏକଥା କହୁଛନ୍ତି ସେଠୁ ଆଙ୍କ ମନରେ ଦ୍ୱନ୍ଦ୍ୱ ଭାବ, ଆରେ ଭଲ ଚାକିରିଟା, କିଛି କୁଆଡୁ କଥା ନାହିଁ, ଭଲ ମାନେ କିଛି ବିଶେଷ କାମ ନାହିଁ, ମୁଁ ପୁରୀରେ ଅଛି, ପୁଣି ଜଗନ୍ନାଥ ଧାମରେ ଅଛି, ପାଖରେ ଯୋଉ ତାଙ୍କର କହିଲେ ସ୍ତ୍ରୀ ଅଛନ୍ତି, 3ଟା ପିଲା ଅଛନ୍ତି ତାଙ୍କର। ସେ ସ୍ତ୍ରୀ ବି ହଉଛନ୍ତି କଣ ଜମିଦାର ଘରର ଝିଅ, ବଡ ଘରର ଝିଅ। ଆଉ ଏଇ ସମୟରେ ମୁଁ ଇଏ କରିଦେବି, ଚାକିରି ଛାଡିଦେବି, କଣ କରିବି ତାହେଲେ? ଅବସ୍ଥା କଣ ହବ? ଦେଖନ୍ତୁ କିଭଳି କଥା। ଏଇଠି କଥାଟା ହେଲା କଣ ନା କାମଟା ମୂର୍ତ୍ତ କରିବେ, ବାସ୍ତବାୟତ କେମିତି କରିବେ, କେମିତି ଇଷ୍ଟ ଚଳନ ଦେଖନ୍ତୁ। ଠାକୁର କହୁଛନ୍ତି ଆରେ ତୁ ଗୋଟେ ଦେଖିଛୁ ଗୋଟା ଯୋଉ ବର ଗଛ ଦେଖିଛୁ ତ? ନା ହଁ ଆଜ୍ଞା ଦେଖିଛି। ନା କେତେ କେତେ ବଡ ଗଛ? ଆଜ୍ଞା ବହୁତ ବଡ ଗଛ। ତାର ମଞ୍ଜି ଦେଖିଛୁ? ନା ହଁ ଆଜ୍ଞା ଦେଖିଛି, ଯୋଉ ଆପଣଙ୍କ ବର ଫଳ ଦେଖିଛି। ଛୋଟିଆ ଗଛ, ଗୋଟେ ଛୋଟିଆ ମଞ୍ଜି ଭିତରୁ ଯଦି ଏଡେ ବଡ ଗଛ ଉଠିଥିଲା, ତୁ ତ ଏଡେ ଗୋଟା ହେଇଛୁ, ଭେଣ୍ଡିଆ ଟୋକା ହେଇଛୁ, ଆଉ ତୁ କଣ ମୋ କାମ କରିପାରିବୁନି? ଯା ମଣିଷର କାମ କର, ମଣିଷ ଯୋଗାଡ କର ମୋ ପାଇଁ। ତୁ ମୋଠୁ ତୁ ଗୋଟେ କାମ କର, ତୋର କେତେ ଲୋକ ଚାକିରି କରିବେ ଦେଖନ୍ତୁ। ସେଠୁ ସେ କଣ କଲେ, ଗୋଟେ ଯାଇକିରି କଣ କଲେ, ଯୋଉ ହସଙ୍ଗ ଯୋଉ ଆପଣଙ୍କର ଆପଣଙ୍କ ଯୋଉ ଫିଲାନ୍ଥ୍ରୋପି ଅଫିସ, ଫିଲାନ୍ଥ୍ରୋପି ଅଫିସକୁ ଯାଇକିରି ସାଙ୍ଗେ ସାଙ୍ଗେ ସେଠୁ ସେଠି ଯାଇକି କଣ କଲେ, ତାଙ୍କର ଗୋଟେ କଣ କେମିତି ଲେଖିବେ ସେ କଥା ସେଠୁ ଜିନିଷ କଣ କଲେ ସବୁ ତାଙ୍କର ବୁଝାବୁଝି କରି ଆସିକିରି ଗୋଟେ ଚିଠି ଲେଖିଲେ। କୋଉଠିକି? ତାଙ୍କ ଅଫିସକୁ ଚିଠି ଲେଖିଦେଲେ, ମୁଁ ଆଉ ସେଠି ଯିବି ନାହିଁ, ଏଇଠୁ ମୋ ରିଜାଇନ ଦେଲି। ପୁରୀ ପଠେଇଦେଲେ। ପୁରୀ ସିନା ପଠେଇଥିଲେ, ସାଡେ କଣ କରୁଛନ୍ତି ନା ସେ ତାଙ୍କର ମନ ତାଙ୍କର ଅଛି, ସେ ସେଠି ଅଛି, କଣ କେମିତି ଚଳିବି, କଣ କେମିତି କରିବି, କଣ କେମିତି ଇଏ କରିବି। ଦେଖନ୍ତୁ କିପରି ଭାବରେ ଆପଣଙ୍କର ମାନେ ଯୋଉ ଯାକୁ କହନ୍ତି କ୍ଷେତ କଣ ହବ ଭାବୁଛନ୍ତି, ସବୁ ଯାକ ତାଙ୍କର ମୁଣ୍ଡରେ କେମିତି ରିଲ ଭଳିଆ ଚିନ୍ତା ତାଙ୍କର ହଉଛି ଯେ ସ୍ତ୍ରୀ ପିଲା ମୋର କଣ କରିବେ, ଭାସିଯିବେ ତ, କିଛି ତ ନାହିଁ ମୋ ପାଖରେ, ଆଉ ସେମିତି କିଛି ତ ଜମିବାଡି ନାହିଁ, କିଛି ନାହିଁ। ଏଇ ଚାକିରି ଖଣ୍ଡିକ ଥିଲା, ଯାହା ମୋର କଣ ହେଇଛି, ବାପା ମା ତ କେହି ନାହାନ୍ତି। ହଁ, ଗୋଟେ ଅନାଥ ପିଲା ମୁଁ ଯାହା କିଛି ପାଠ ଗଣ୍ଡେ ପଢିଥିଲି ବୋଲି ସର୍ଭିସ ପାଇଥିଲି, ଏବଂ ଶ୍ୱଶୁର ମତେ କଣ କରିଥିଲେ, ସେଇ ମୋର ସେଇ ସର୍ଭିସ ଟାକୁ ଦେଖିକିରି ହିଁ ମତେ କଣ କରିଥିଲେ, ବାହାଘର କରେଇ ଦେଇଥିଲେ। କଣ କରିବି ଏମିତି ଭାବୁ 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 ତାଙ୍କର ଆଉ କିଛି ହେଲାନି, ଶେଷକୁ କହିଲେ ନାଇଁ ଯାହା ହବ ଦେଖାଯିବ। ସେ ଠାକୁର ଅଛନ୍ତି। ଦେଖନ୍ତୁ ତାଙ୍କର ସେ ଇଷ୍ଟ ଚଳନ, ଇଷ୍ଟ ପ୍ରତି ଯୋଉ ରହିଲା ନିଷ୍ଠା ରହିଲା, କିପରି ଭାବରେ ଦେଖନ୍ତୁ କଥା ହେଲା। ସେ ଯୋଉ ଦେଖନ୍ତୁ ସେଇ କଥା ଯେ ଯୋଉ କ୍ଷତି ଆସିବ, ଏଠି ଗୋଟିଏ କଥା କହି ରଖେ, ଏଠି ଠାକୁର ନିଜେ କହୁଛନ୍ତି ଯେ ଯଦି କିଛି ଭାବରେ ସେମିତି ଆପଣଙ୍କର ଯୋଉ କର୍ତ୍ତବ୍ୟ ପାଇଁ ଯାହା କିଛି ଆସିବ, କ୍ଷତି ଆସିବ, ତା ପ୍ରତି ସାବଧାନ ଥାଅ। ଏଠି ସାବଧାନ ହେଲେ ନାହିଁ। ଦେଖନ୍ତୁ କିନ୍ତୁ ତାର ପୂର୍ବତା ଦେଖନ୍ତୁ, ସେ ପୂର୍ବ ଏଇ ଯୋଉ ଅଛି ବାଣୀର ପୂର୍ବରେ ଲେଖା ହେଇଛି ତୁମର ସବୁ କିଛି ସୁକେନ୍ଦ୍ରିକ ହବା ଦରକାର, ଉପଚୟୀ ହବା ଦରକାର। ଯଦି ସୁକେନ୍ଦ୍ରିକ ଥାଏ, ଏଠି ସୁକେନ୍ଦ୍ରିକ ଅର୍ଥ ହଉଛି ଇଷ୍ଟ କେନ୍ଦ୍ରିକ ଜିନିଷ। ସେ କଣ କଲେ, ଇଷ୍ଟଙ୍କ କଥାରେ ଚାକିରି ସମ୍ପୂର୍ଣ୍ଣ ଛାଡିଦେଲେ, ଏବଂ ଇଷ୍ଟଙ୍କୁ ଧରିକି କାମ କେମିତି ହବ, ଆଉ ତାର କ୍ଷତିଟାକୁ କିଏ ଭରଣ କରିବ, ଏଟା ଦେଖନ୍ତୁ। ଏଠି ମଣିଷର ଦିଟା କଥା ରହିଲା, ନିଜର ଉପାୟରେ ଯଦି ସେ କର୍ତ୍ତବ୍ୟ କରେ ତାର କଣ ହୁଏ ନା ଇଷ୍ଟଙ୍କର ଯୋଉ ଦୟା ରହିଲା,
ଅଛି ଆପଣଙ୍କର ଯାହା କିଛି ଆପଣ ଯୋଉ ଆପଣଙ୍କର କର୍ମ କରୁଛନ୍ତି, ଯୋଉ ଆପଣଙ୍କର ଇଷ୍ଟ କର୍ମ କରୁଛନ୍ତି, ସେଇ ଇଷ୍ଟ କର୍ମ ଭିତରେ ହିଁ ସତନାମରେ ହିଁ ଭିତରେ ହିଁ ଆପଣଙ୍କୁ କଣ କରାଯିବ, ବାଟ ଦେଖେଇ ଦିଆଯିବ। ସେଇ ବିଷୟରେ କଥା ହେଲା। ଆଉ ଗୋଟେ କଥା ହେଲା, ଆପଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଛାଡିଦେଲେ। ତାଙ୍କୁ ଛାଡି ଦେଇକିରି ଯେତେବେଳେ ତାଙ୍କ କାମରେ ଆପଣ କଣ କଲେ, ଡେଇଁ ପଡିଲେ, ସେତେବେଳେ କଣ ହବ, ଆପଣଙ୍କ ଯୋଉ କ୍ଷତିଟା ଆସିବ ତା ଭରଣା କେମିତି ହବ? ଯୋଗକ୍ଷମ ମହାମ୍ୟହମ୍, ମନେ ରଖିଥାନ୍ତୁ, ଏଇଟା ଯୋଉ କଥା ଅଛି। ତୁମର ସବୁ ଯାକର ଭାଗ କଣ କରିବି, ଯୋଉ ସବୁ ଯାକର ଭାର ମୁଁ ଗ୍ରହଣ କରିବି। ଯୋଗକ୍ଷମ ମହାମ୍ୟ ମାନେ ମୋ ସହିତ ଯିଏ ଯୋଗଯୁକ୍ତ ହେଲା ତାର ସମସ୍ତ ଭାର ମୁଁ ବହନ କରିବି, ଯାକୁ ଯୋଉ କଥା କୁହାଯାଉଛି। ତ ସେଇଭଳି ଜିନିଷ, ସେ କଣ କରୁଛନ୍ତି, ପୁରୀ ପଳେଇ ଆସିଛନ୍ତି। ଆସି ଯେତେବେଳେ ସ୍ତ୍ରୀଙ୍କ କଥା କହିଛନ୍ତି, ସ୍ତ୍ରୀଙ୍କ ମନ ପୁରା ଖରାପ କରି, ଚାକିରି କଣ ଛାଡିଦେଲ, କେମିତି ଚଳିବା, କଣ କରିବା, କିଛି ବ୍ୟସ୍ତ ହବା ଦରକାର ନାହିଁ ହେଲା, ଠାକୁର ଅଛନ୍ତି। ଏମିତି ହେଇ ହେଇ ଦିନ କଥା କଣ ହେଇଛି ନା, ପାଖାପାଖି ଆପଣଙ୍କର ମାସେ ପଳେଇଲା, ଯାହା କିଛି ପଇସା ପତ୍ର ଥିଲା ସବୁ ଶେଷ, କିଛି ନାହିଁ ଆଉ ଘରେ ଗୋଟେ କଣିକା ବି ନାହିଁ ଇଏ କରିବା ପାଇଁ। ଆଉ ଦେଖିଲା କଣ ହେଇଛି ନା, ତାଙ୍କ ଛୋଟ ପିଲା ସମସ୍ତେ ପୁରା ଯାହାକୁ କହନ୍ତି ଭୋକର ଆଳପଟ ହଉଛନ୍ତି, ଛୋଟ ଛୁଆଟା ସେ କଣ କରେ, କ୍ଷୀର ତାକୁ ନାହିଁ, କ୍ଷୀର ପାଇଁ କାନ୍ଦି ଉଚ୍ଛନ୍ନ ପୁରା, ଯୋଉ କଥା କୁହାଯାଏ। ଯେତେବେଳେ କଣ ହେଲା, ଗୋଟେ ଯୋଉ କ୍ଷୀର ବାଲାର ଯୋଉ ପିଲାଟି ଆସିଲା, କ୍ଷୀର ଦେବାକୁ ଆସିଛି, ତାଙ୍କ ସେ ଶୁଣୁଛନ୍ତି, ଠାକୁର ଘରେ ବସିଛନ୍ତି ଶୁଣୁଛନ୍ତି, ଯେ ତାଙ୍କର ସେ ପିଲାଟି ଆସି କଣ କରୁଛି, କ୍ଷୀର ଯେତେବେଳେ କଣ କରୁଛି, ଦେଇଛି, ତାପରେ ଯାଉଛି, ମା ପଇସା ଟା ଦେଲନି। ସେଠୁ ସେ କହିଲେ, ତମେ ଗୋଟେ କାମ କର, କିଛି ଦିନ ପରେ ଆସ, ଆଉ ସ୍ୱାମୀ କିଛି ଯାହା କିଛି ହବ ତମକୁ ଦେବେ, ବ୍ୟସ୍ତ ହୁଅ ନା। ସେ ପିଲା କହିଲା, ନାଇଁ ନାଇଁ ସେମିତି ହେଇପାରିବନି, ତମେ ଯେବେ ପଇସା ଦବ ସେବେ କ୍ଷୀର ନବ। କହି କଣ କଲା, ତାଙ୍କର ଯୋଉ କ୍ଷୀରଟାକୁ ନେଇ ପଳେଇଲା। ଆସି ତାଙ୍କ ସ୍ତ୍ରୀ ପୁରା ଭୋ ଭୋ ହେଇ କାନ୍ଦୁଛନ୍ତି, କହୁଛନ୍ତି, ଆରେ ଏମିତି ଅବସ୍ଥା ଆସି ପହଞ୍ଚିଲା, ଯେତେବେଳେ ମୋ ପିଲାଟାକୁ କ୍ଷୀର ଟିକେ ଦେଇ ପାରିଲି ନାହିଁ। ତାଙ୍କ ମଧ୍ୟରେ ସେ ପୁରୁଷାକାର ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ହେଇଗଲା। କହୁଛନ୍ତି, ସେ କହିଲେ, ମୁଁ କାନ୍ଦିକା ଠାକୁରଙ୍କୁ କହୁଛି, ଠାକୁର ମତେ ଆପଣ ଯାହା କିଛି ଦଣ୍ଡ ଦେବେ ଦିଅନ୍ତୁ, ଯୋଉଭଳି ଭାବରେ ଅବସ୍ଥାରେ ପକାନ୍ତୁ, କିନ୍ତୁ ସେ ନିଷ୍ପାପ ଛୁଆ ଗୁଡାଙ୍କୁ ତାଙ୍କୁ ଟିକେ ଅନାନ୍ତୁ। ଏମିତି ଭାବରେ କଣ କରୁଛନ୍ତି, ଟିକେ ସେ କଣ କରୁଛନ୍ତି, ବସିଛନ୍ତି। ତାପରେ ଭାବୁଛନ୍ତି, ମୁଁ ଯୋଉ କାମଟା ତ କଲି, ଇଷ୍ଟ କେନ୍ଦ୍ରରେ କାମ କଲି, ଠାକୁରଙ୍କ କଥା ସବୁ କିଛି କଲି, କିନ୍ତୁ ଏଇଭଳି ଭାବରେ କ୍ଷତି କାହିଁକି ଆସୁଛି, ମୋର ଏଇଭଳି ଭାବରେ ଅବସ୍ଥାରେ ମୁଁ କାହିଁକି ପଡୁଛି, କଣ କରିବି? ଏଇଭଳିଆ ଭାବି ବସି କଣ କରୁଛନ୍ତି, ଜୋରରେ ବସି ନାମ କରୁଛନ୍ତି, ସତନାମ କରୁଛନ୍ତି। ସେତେବେଳେ କଣ ହେଇଛି, କିନ୍ତୁ କାନଟା ତାଙ୍କର କଣ ଅଛି ନା, ସ୍ତ୍ରୀଙ୍କ ପାଖରେ ଅଛି। କଥା କଣ କହିବାକୁ ଗଲେ, କାରଣ କଣ ହଉଛି, ମନରେ ଏପଟ ସେପଟ ହଉଛି, ଯାହାକୁ କହନ୍ତି ତମ ପୁରା ଦୋଦୁଲ୍ୟମାନ ଅବସ୍ଥା, କଣ କରାଯିବ, କଣ କରାଯିବ। କିଛି ସମୟ ଶୁଣୁଛନ୍ତି, କବାଟରେ କି ଠକ୍ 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 କରୁଛି। ସିଏ ଉଠିକି ଯାଉନାହାନ୍ତି, ସେମିତି ବସିଛନ୍ତି। ତାଙ୍କ ସ୍ତ୍ରୀ ଉଠିକି ଗଲେ, ସିଏ ଶୁଣୁଛନ୍ତି ଗୋଟେ କି ପୁରୁଷ କଣ୍ଠ, ଏବଂ ସେ କଣ କିଛି ଚୁପ ଚୁପ କଣ କହୁଛି। ୟା କିଛି ତାଙ୍କର ଏଇ କଥା ନାହିଁ, ଇଏ ଚୁପକି ତାଙ୍କ ରହିଗଲେ। ସେଠୁ କିଛି ସମୟ ପରେ ଯେତେବେଳେ ଆସିକି କଣ ହେଲା, ନାମରୁ ଉଠିକି ଆସି କହୁଛନ୍ତି, ଆରେ କିଏ ଆସିଥିଲା ନା, ଜଣେ ଆସିଛନ୍ତି, ତାଙ୍କ ନାଁ ଥିଲେ, ତାଙ୍କ ନାଁ ହଉଛି କଣ ନା, ତାଙ୍କ ନାଁ ହଉଛି ଗଦାଧର ମହାପାତ୍ର। ଆଉ ସେ ପୁରୀର ଲୋକଟି, ଆଉ ତମ ଅପୋସିସରେ ସେ ଥିଲେ ପରା। ସେ କହିଲେ, ହଁ ହଁ ସେ ଥିଲେ ଯେ, ସେ ବ୍ରାହ୍ମଣ ଲୋକ, ଆଉ ଭଲ ଲୋକ ତମ ପୁରା। ହଁ, ଆଉ ସେ ଜଣେ ଆପଣ ଅଫିସରେ, ସେ ତ ହଉଛନ୍ତି ଜଣେ ଆମର ପିଅନ ଲୋକଟି। କଣ ହେଲା ନା, ସିଏ ଆସି ମତେ କଣ କଲେ ନା, ଇଏ କଲେ, ଆସିକିରି 100 ଟଙ୍କା ଦେଇକିରି ଗଲେ। ଆଉ କହିଲେ, ସେ ବାବୁ ମୋଠୁ ନେଇଥିଲେ, ବାବୁ ମୁଁ ଶୁଣିଲି ତାଙ୍କର ଚାକିରି ବାକିରି ନାହିଁ, ଆଉ 100 ଟଙ୍କା ତମେ ନିଅ, ଏହା କହିକି ଦେଇଦେଇ ଗଲେ। ଆଶ୍ଚର୍ଯ୍ୟ, କହିଲେ, ଆରେ ସେ ପିଅନ ଲୋକ ମୋଠୁ 100 ଟଙ୍କା ନେଇକିରି ଗଲା, ମୁଁ ଜାଣିପାରିଲିନି। ଦରମା ସର୍ବମୋଟ ହଉଛି ଆପଣଙ୍କର 215 ଟଙ୍କା। ଆଉ ସେ ତ ତା ଦରମା ସର୍ବମୋଟ ହେଲା 70-80 ଟଙ୍କା ହବ। ଆଉ ସିଏ କଣ କେମିତି ଇଏ କଲା। ଦେଖନ୍ତୁ, ସେ ଯାହା ବି ହଉ, ତାଙ୍କ ପାଖକୁ ଗଲେ, ବୁଝିଲେ, ସିଏ ପୁରା ମନା କଲା, କହିଲା ନା ମୁଁ ତ ଯାଇନି, କିଛି କରିନି, କିଛି କୁଆଡେ କରିନି। ସେ ପୁଣି କଣ କଲେ, ଫେରିକି ଆସିଲେ ସ୍ତ୍ରୀଙ୍କ ପାଖକୁ। ଆସି ପଚାରୁଛନ୍ତି, ଆରେ କହ ତ କିଏ ଆସିଥିଲା। ସିଏ ପୁରା କହୁଛନ୍ତି, ହଁ ସେ ଗଦାଧର ବାବୁ ଆସିଥିଲେ। ଆଉ ସିଏ ପୁରା ଯାହାକୁ ସୁନ୍ଦର ଲୋକ ଦେଖିବା ପାଇଁ, ଆଉ ତାଙ୍କର ସେଇ ଯୋଉ ବ୍ରାହ୍ମଣ ଲୋକ, ଏବଂ ସେ ମତେ କହିଲେ, ମା ତୁ କିଛି ବ୍ୟସ୍ତ ହ ନାହିଁ, ତୋର ସବୁ କିଛି ଯୋଉ ଯାହା କିଛି ଅଛି, ବ୍ୟସ୍ତ ହ ନାହିଁ। ତ ସ୍ୱାମୀକୁ କହ, ଇଷ୍ଟ କର୍ମ କରିଚାଲିବ। ଇଷ୍ଟ କର୍ମ କଲା ଭିତରେ ଦେଇକିରି ସବୁ କିଛି ସମ୍ଭବ ହେଇପାରିବ। ସବୁ କିଛି ବିପଦକୁ ସାମ୍ନା କରିବାକୁ ତାକୁ କହ, ସବୁ କିଛି ବିପଦ ସେମିତି ଫୁଙ୍କିଲେ ଉଡିଯିବ। କିଛି ବ୍ୟସ୍ତ ହବାର ନାହିଁ। ଦେଖନ୍ତୁ, ସେତେବେଳେ ସେ ଜାଣିଗଲେ, ସେ ଠାକୁର ନିଜେ ହିଁ ଆସିଥିଲେ, ଯୋଉ ବଳ ଅବସ୍ଥା। ତେଣୁ ଦେଖନ୍ତୁ, କଥା ହେଲା, ଠାକୁର ନିଜେ ହିଁ ଆସି ପହଞ୍ଚିଛନ୍ତି ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ। ଜାଣିଛନ୍ତି କୋଉ ଭଳି ବିପଦ ଆସିବ, ଇଷ୍ଟ କର୍ମ କଲା ଭିତରେ ଭିତରେ ଦେଇକିରି ଯୋଉ ବିପଦ ଆସିଛି, ତାକୁ ସାମ୍ନା କରିବା ପାଇଁ ସେ ନିଜେ ନାରାୟଣ ନିଜେ ହିଁ ଆସିଛନ୍ତି। ବେଳେ ବେଳେ ସେ ନିଜେ ଅସ୍ତ୍ର ଥାନ୍ତି,
ଏବଂ ସେ ନିଜେ ହିଁ ତାଙ୍କ ସବୁ କଥା କରନ୍ତି। ମନେ ରଖିଥାନ୍ତୁ ସେଇଭଳି କଥା, ଯେତେବେଳେ ହାତୀଟି ଯାଇକି ପହଞ୍ଚିଛି ପାଣି ପିଇବା ପାଇଁ, କୁମ୍ଭୀର ତା ଗୋଡକୁ ଧରିଛି, ସେ କଣ କରିଛି, ସେ କଣ କରିଛି, ଆପଣଙ୍କର ଅତି ଚିତ୍କାର କରିଛି, ସେତେବେଳେ କଣ କରିଛନ୍ତି, ତାକୁ ନିଜେ ସୁଦର୍ଶନ ଚକ୍ର ପଠେଇକିରି ରକ୍ଷା କରିଛନ୍ତି। କିନ୍ତୁ ଏଇଠି ହଉଛନ୍ତି ନିଜେ ଠାକୁର କଣ କରିଛନ୍ତି, ଯୋଉ ଯାହାକୁ କୁହନ୍ତି ନିଜେ ଅବସ୍ଥାରେ ଆସିଛନ୍ତି। ଇଷ୍ଟ ଯୋଉ କଥା ହୁଏ, ଇଷ୍ଟ କର୍ମ କଲା ଭିତରେ ଦେଇକିରି ଯାହା ଯାହା ବିପଦ ଯାହା ଆସିବ, ତାହା ଯେମିତି ଆମ ଆଖିରେ ଜଳ ଜଳ ହେଇକି ଦେଖାଯାଏ। ସମୟ ତ ହେଇଗଲାଣି, କିନ୍ତୁ ଏଇଭଳି ଭାବରେ ବହୁତ ଉଦାହରଣ ଅଛି ଯେ କେମିତି ଭାବରେ ଇଷ୍ଟକର୍ମ କଲା ଭିତରେ ମଣିଷ ସତନାମର ପ୍ରଭାବରେ, ସେଇ ସଦଗୁରୁଙ୍କର ପ୍ରଭାବରେ ଜାଣିପାରେ ଯେ ଆଗକୁ କୋଉଠି ତାର ଅଛି, ସେ ଖାଲ କମା ଅଛି। ସେ ଖାଲ କମାକୁ ଯାହାକୁ କହନ୍ତି ପାର କରି ନେଇଯିବା ପାଇଁ ହାତ ଧରି ଯେମିତି କି ନେଇଯାଏ, ହାତ ଧରି କେମିତି ହେଇଯାଏ, ସେଭଳି କଥା ଯାହାକୁ କହନ୍ତି। ସେମିତି ଯୋଉ କଥା ସେ ଆଚାର୍ଯ୍ୟ ଦେବ କହୁଥିଲେ, ମୋ ପାଖରେ ଶନି ନାହିଁ, କେତୁ ନାହିଁ, ରାହୁ ନାହିଁ, କେହି ନାହିଁ ମୋ ପାଖରେ କାହିଁକି ଅଛନ୍ତି, ନା ସେଇ ହଉଛନ୍ତି କେନ୍ଦ୍ର, ଯାହାକୁ କହନ୍ତି ଯଶ କେନ୍ଦ୍ରେ ବୃହସ୍ପତି, ଯୋଉ କଥା କୁହାଯାଏ ସେଇଭଳି କଥା। ମୋ କେନ୍ଦ୍ର ସେ ଠାକୁର ଅଛନ୍ତି। ସେଇ କେନ୍ଦ୍ର ପାଇଁ ଯେତେବେଳେ ହୁଏ, ତାହେଲେ କଣ ହବ, ମୋର ସମସ୍ତ ପ୍ରକାର ବାଧାବିଘ୍ନ ସବୁ ଯାହାକୁ କୁହନ୍ତି ସମ୍ପୂର୍ଣ୍ଣ ପରାହତ କରି ମୁଁ ଆଗକୁ କେବଳ ଚାଲିବି। ତେଣୁ ସେଇଭଳି କଥା, ପ୍ରତି କର୍ମ ମୋର ସେଇଭଳି ହବ, ସେଇ ଇଷ୍ଟ କର୍ମରେ ହବ। ସେଇ ଇଷ୍ଟ କର୍ମଟା କେମିତି ଭାବେ ସୁଚାରୁ ରୂପେ କରିହବ, ତାକୁ କଣ କରାଯିବ, ସେଇଭଳି ଭାବରେ ଷ୍ଟ୍ରାଟେଜି କରିବାକୁ ପଡିବ। ଷ୍ଟ୍ରାଟେଜି ଆମର କଣ କରିବା, ସେଇଭଳି ଭାବରେ ଅନୁରାଗ ପୂର୍ଣ୍ଣ ଭାବରେ ନାମ ଧ୍ୟାନ କରିବା। ଅନୁରାଗ ପୂର୍ଣ୍ଣ ଭାବରେ ନାମ ଧ୍ୟାନ କଲେ ହିଁ ଷ୍ଟ୍ରାଟେଜି ମନକୁ ଆସିଯିବ। ସେ ଷ୍ଟ୍ରାଟେଜି ଭାବରେ ଠିକ ଠାକ ଯେମିତି କଲେ ହିଁ ତାପରେ ପର ଷ୍ଟେପ ଦେଖାଯିବ, ଏବଂ ତାପରେ କଣଟା ଆପଣଙ୍କର ଯୋଉ ଯାହା ଆସିବ, ବାଧା ଯୋଉ ଆପଣଙ୍କର ବିପଦ ଆସିବ, ବାଧା ଆସିବ, ତା ପାଇଁ କଣ କେମିତି କରାଯିବ, କେମିତି ଭାବରେ ତାକୁ ଆପଣଙ୍କର ବିରୋଧ କରାଯାଇ ପାରିବ, ତାକୁ ସେଇଭଳି ଭାବରେ ସେ କଥା ମଧ୍ୟ ମନକୁ ଆସିଯିବ। ତେଣୁ ସମସ୍ତେ ସେଇଭଳି ଭାବରେ ଇଷ୍ଟ କର୍ମ କରିଚାଲନ୍ତୁ। ସମସ୍ତଙ୍କର ସାର୍ବିକ ମଙ୍ଗଳ ହଉ। ବନ୍ଦେ ପୁରୁଷୋତ୍ତମ। ଦେବଦତ୍ତ ଭାଇ ଜୟଗୁରୁ ଖୁବ ସୁନ୍ଦର ଭାବରେ ବାଣୀଟିକୁ ବଢିଆ ଏକ୍ସାମ୍ପଲ ସହିତ ବୁଝେଇ ଦେଲେ। ତାର ଦିଟା ପାର୍ଟ ଥିଲା, ସେଇ ହିସାବରେ ସେ ଯୋଉ ଲୀଳା କାହାଣୀଟି ଠାକୁରଙ୍କର ଥିଲା ତାକୁ ଯୋଡ଼ିକି ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ଆମର କହିବା କଥା ହେଲା ଯେ ଯେତେ ଆମେ ନାମ କରୁ, ଯେତେ ଆମେ ଧ୍ୟାନ କରୁ, ସେତେ ଇନଟ୍ୟୁସନ ଡେଭଲପ ହୁଏ। ଠାକୁର ନିଜ ଭିତରେ ଥାଇକିରି ଗାଇଡ କରନ୍ତି। ବହୁତ ପରିସ୍ଥିତିରେ ଆମେ ବାଟବଣା ହଉ, କିନ୍ତୁ ସେଇ ଯୋଉ ନାମ କରିବା ଫଳରେ ତାରି ଭିତରେ ଦେଇକିରି ଗୋଟେ ସୂତ୍ର ବାହାରେ, ଏବଂ ସେ ସୂତ୍ର ଯୋଗୁଁ ଆମେ ଜିତି ଆସୁ। ଏଇଟା ହିଁ ଆମକୁ ଗୋଟେ ମାନେ ଜୀବନରେ ପ୍ରତିକୂଳ ପରିସ୍ଥିତିରେ ବାହାରି ଆସିବାର ଗୋଟେ ବାଟ। କିନ୍ତୁ ଆକୁ ଯେତେ ଧରି ରଖୁ, ଯେତେ କରିଚାଲୁ, ଯେତେ ଅଭ୍ୟାସଗତ ହେଇପାରେ, ଆଉ ଯେତେ ଦୃଢ ହେଇକି ଚାଲୁ, ସେତେ ଆମେ ସେ ପରିସ୍ଥିତିରୁ ବାହାରି ଆସିପାରୁ। କାଲି ରବିବାର, କାଲି ହୁଏତ ମୁଁ 1.5 ଘଣ୍ଟା ନେଇପାରେ କି ଘଣ୍ଟେ ନେଇପାରେ, ମୁଁ କିଛି ଡିସାଇଡ କରିନି। କିନ୍ତୁ କାଲି ପରେ ଆଉ ସେ ସେସନ ହବନି। ଆରଥର ଲିଙ୍କଟା ମୁଁ ଦେବାରେ ମୁଁ ତ୍ରୁଟି କରିଥିଲି, ସେଥିପାଇଁ ବହୁତ କମ ଜଣ ଯୋଗ ଦେଇଥିଲେ। ଏଥର ବୋଧହୁଏ ହବ ନାହିଁ। ଆଉ ଯୋଉମାନେ କିଛି ପଚାରିବା ପାଇଁ ଚାହାନ୍ତି ସେମାନେ ପଚାରି ପାରନ୍ତି, ଯାହାର ସ୍ୱାସ୍ଥ୍ୟଗତ ଜିନିଷର କିଛି ବୁଝିବାର ଅଛି ସେ ବିଷୟରେ ବୁଝିପାରନ୍ତି। ଆ ପରଠୁ ନୂଆ ନୂଆ ସେସନ୍ସ ଗୁଡ଼ିକ ହବ। ଆଉ ଏଇଟା ଆମର ଖାଦ୍ୟ ଆହାର ଆଉ ଜୀବନଶୈଳୀ ଉପରେ କମ୍ପ୍ଲିଟଲି କ'ଣ ପରିବର୍ତ୍ତନରେ ଆମ ରୋଗ ହବ ନାହିଁ, ସେଟାକୁ ଯୋଉ ଲାଷ୍ଟ ଟାଇମ କହିଥିଲେ ଆଉ ଥରେ ତାକୁ ଡିପ୍ ଲେଭେଲକୁ ନେଇକି ବୁଝେଇବି। ପରିଶେଷରେ ସମସ୍ତଙ୍କୁ ମଙ୍ଗଳ ପ୍ରାର୍ଥନା କରୁଛି। ରହିଲି। ଜୟ। ଜୟ ଗୁରୁ।